ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁଦିନ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। କ୍ୱେଶ୍ଚିନ୍ ନମ୍ବର 1, ଆମ ଦେଶର ନାମ କ'ଣ? ପ୍ରଥମ ଏ ଅପସନ୍ ହେଲା ଆସାମ, option B Bharat, option C Bihar, option D Uttar Pradesh. Answer ହେଲା option B Bharat. Question number 2, ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯାଏ? ଅପସନ୍ ଏ ସୁମେରୁ, ଅପସନ୍ ବି କୁମେରୁ, ଅପସନ୍ ସି ଦକ୍ଷିଣ ମେରୁ, ଅପସନ୍ ଡି ବିଷୁବବୃତ୍ତ। ଆନ୍ସର ହେଲା ସୁମେରୁ। କ୍ୱେଶ୍ଚିନ୍ ନମ୍ବର 3, ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କ'ଣ କୁହାଯାଏ? ଅପସନ୍ ଏ ବିଷୁବବୃତ୍ତ, ଅପସନ୍ ବି କୁମେରୁ, ଅପସନ୍ ସି ଦକ୍ଷିଣ ମେରୁ, ଅପସନ୍ ଡି ମକର କ୍ରାନ୍ତି। ଆନ୍ସର ହେଲା କୁମେରୁ। କ୍ୱେଶ୍ଚିନ୍ ନମ୍ବର 4, ପୃଥିବୀରେ କେତୋଟି ମହାଦେଶ ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ଆନ୍ସର ହେଲା ସାତଟି। କ୍ୱେଶ୍ଚିନ୍ ନମ୍ବର 5, ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ଆନ୍ସର ହେଲା ପାଞ୍ଚଟି। କ୍ୱେଶ୍ଚିନ୍ ନମ୍ବର 6, ଏସିଆ ମହାଦେଶରେ କେଉଁ ଭାଗରେ ଭାରତ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଆନ୍ସର ହେଲା ଦକ୍ଷିଣ। କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁ ପାର୍ଶ୍ୱ ଜଳଭାଗକୁ ସ୍ପର୍ଶ କରିନାହିଁ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଆନ୍ସର ହେଲା ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8, ଗ୍ଲୋବରେ ନୀଳ ରଙ୍ଗ କେଉଁ ଭୂମି ରୂପକୁ ସୂଚାଏ? ଅପସନ୍ ଏ ସ୍ଥଳଭାଗ, ଅପସନ୍ ବି ଜଳଭାଗ, ଅପସନ୍ ସି ମରୁଭୂମି, ଅପସନ୍ ଡି ପାର୍ବତ୍ୟ ଭୂମି। ଆନ୍ସର ହେଲା ଜଳଭାଗ। କ୍ୱେଶ୍ଚିନ୍ ନମ୍ବର 9, ପୃଥିବୀର ଗଭୀରତମ ମହାସାଗର କିଏ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଉତ୍ତର ମହାସାଗର, ଅପସନ୍ ସି ପ୍ରଶାନ୍ତ ମହାସାଗର, ଅପସନ୍ ଡି କୁମେରୁ ମହାସାଗର। ଆନ୍ସର ହେଲା ପ୍ରଶାନ୍ତ ମହାସାଗର। କ୍ୱେଶ୍ଚିନ୍ ନମ୍ବର 10, ପୃଥିବୀର ବୃହତ୍ତମ ମହାଦେଶ କିଏ? Option A Asia, option B Africa, option C Uttar America, option D ହେଲା ଦକ୍ଷିଣ ଆମେରିକା। ଆନ୍ସର ହେଲା ଏସିଆ।